ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ କେଉଁଭଳି ବନ୍ୟାର କରାଳ ରୂପ ଦେଖିବାକୁ ମିଳୁଛି ସମଗ୍ର ଓଡ଼ିଶାରେ। ତ ବର୍ତ୍ତମାନ ଆମ ଘରଠାରୁ 2 କିଲୋମିଟର ଦେବୀ ନଦୀ ପ୍ରଭାବିତ ହେଉଛି। ଦେବୀ ନଦୀରେ ଦେଖନ୍ତୁ କେଉଁଭଳି ଜଳମଗ୍ନ ହେଇଛି ବର୍ତ୍ତମାନ। ଇଏ ତ ଦେବୀ ନଦୀ ବ୍ରିଜ୍, ଆମେ କୁଳଶ୍ରୀ ବ୍ରିଜ୍। ବ୍ରିଜ୍ ଉପରୁ ଦେଖନ୍ତୁ କେଉଁଭଳି କରାଳ ରୂପ ନଦୀର। ଆଉ ଆପଣମାନେ ଦେଖୁଥିବେ, ନଦୀ ପୁରା ପାଣିରେ ଫୁଲ୍। ଆଉ ଆଜି ରାତି ସୁଦ୍ଧା ହୀରାକୁଦ ପୁଣି ବି ଗେଟ୍ ଖୋଲୁଛି। ଗେଟ୍ ଖୋଲିଲା ପରେ ଆହୁରି ପାଣିର ଜଳସ୍ତର ବଢ଼ିପାରେ। ତ ଆପଣମାନେ ଦେଖନ୍ତୁ କେଉଁ ଭଳି କରାଳ ରୂପ ଦେବୀ ନଦୀର। ଇଏ ପୁରା ବ୍ରିଜ୍ ଲେବୁଲରେ ପାଣି। ଆଉ ବର୍ତ୍ତମାନ ତ ଜାଣିଥିବେ, ଯେଉଁଠି ବନ୍ୟା ହେଉଛି, ସେଇଟା ବର୍ତ୍ତମାନ ଓଡ଼ିଶାର ପିକନିକ୍ ସ୍ପଟ୍। ଏଠି ବି ବହୁତ ଭାବରେ ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ କାଲି ରାତିରେ ଇଏ ମନ୍ଦିର ବୁଡ଼ି ଯାଇଥିଲା। ବୁଡ଼ି ଥିଲା ମାନେ ଅଧା ବୁଡ଼ିଥିଲା। ବର୍ତ୍ତମାନ ପାଣି ଟିକେ କମିଛି, ତ ମନ୍ଦିର ସାଇଡ଼ରେ ହିଁ ଯାଉଛି। ଇଏ ଆମର ଧୂଳେଶ୍ୱରଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର। ଏଠି ବି କାଉଡ଼ିଆ ମାନେ ପାଣି ଢାଳନ୍ତି। ଆପଣ ଦେଖନ୍ତୁ ପାଣି କେଉଁ ରେଟ୍ରେ ଆସୁଛି, ପୁରା ନଦୀ ଫୁଲ୍। ଆଉ ଆପଣମାନେ ବି ଯଦି ଯାଉଛନ୍ତି ଦେଖିବା ପାଇଁ, ସତର୍କତା ସହିତ ଯାଆନ୍ତୁ, ପାଣିକି ଯାଆନ୍ତୁ ନାହିଁ। ଅର୍ ଆପଣମାନଙ୍କ ଏରିଆରେ କେଉଁ ଭଳି ପରିସ୍ଥିତି, କମେଣ୍ଟରେ ଟିକେ ଜଣାଇବେ। ଆଉ କେଉଁଠୁ ବି କହୁଛନ୍ତି, କମେଣ୍ଟରେ ଟିକେ ଜଣାଇବେ। ଆଉ ଇଏ ଆମେ ବୁଲିକି ଆସିଲା ବେଳକୁ ବର୍ତ୍ତମାନ ଏଠି ଗରମ ଗରମ ବରା ଆଉ ପିଆଜି ଛଣା ହେଉଥିଲା। ଟିକେ ଟେଷ୍ଟ କରିବା ପାଇଁ ଆଣିଥିଲୁ। ଆଉ ବହୁତ ହି ଲୋକ ଅଛନ୍ତି, ବହୁତ ହି ବେପାରୀ ବି ଆସିଛନ୍ତି, ଯେହେତୁ ଲୋକଙ୍କ ସଂଖ୍ୟା ଅଧିକା। ତ ଇଏ ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ, ସୂର୍ଯ୍ୟ ଅସ୍ତ ଟାଇମ୍ର ଦୃଶ୍ୟ। ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ।